ଦେଖାଯାଏ ସେଇ ଜାଗାରେ ଏବେ ମାନେ କହିବାକୁ ଗଲେ ସେଇ ଜାଗାରେ ଡେଡ୍ ବଡି ହିଁ ନାହିଁ। ମାନେ ସେଇ ଜାଗାଟା କ'ଣ କେମିତି ମୁଁ ଜାଣିନି। ତୁମକୁ ସେଇଠି ଗଲା ପରେ ମୁଁ ତୁମକୁ ସବୁ ଭିଡ଼ିଓ ଡିକ୍ଲାରରେ ମୁଁ ଦେଖେଇ ପାରିବି ଆପଣଙ୍କୁ। ମାନେ ଭୟଙ୍କର ଜାଗା। ରାତି ଅଧରେ ଆସିବ ଆଜ୍ଞା ପୁରା ଥିନା ମାନେ ଘିଚି ନେଇଯିବ। ନହେଲେ ସେ ମାନେ କ'ଣ ରୂପରେ ସେ ତୁମକୁ ଆପଣଙ୍କୁ ଦେଖେଇ ପାରିବ। ମାନେ ଏମିତି କ'ଣ ତାର ବିଭିନ୍ନ ପ୍ରକାର ରୂପ ନେଉଳ ରୂପରେ ନହେଲେ ଏମିତି ଲୋକ କହିବାରେ ମୁଁ ଜାଣିଛି। ମୁଁ ବି ଥରେ ବି ଆଇଥିଲି ଏମିତି ଦେଖେଇଥିଲି ମାନେ ଆମର ଗୋଟେ ସୁପରଭାଇଜର ଥିଲା ସେ ଆମକୁ ଏଇଟା କହିଦେଲା। ସେଇଟା ବି ମୁଁ ଶୁଣିଛି ସେଇ ଜାଗାଟା ଏମିତି ଖତରନାକ ବୋଲି। ଆଉ ତୁମକୁ ମୁଁ ଯାଉଛି ସେଇ ପୋଲଟି ଗଲା ପରେ ମୁଁ ତୁମକୁ ପୁରା ଭିଡ଼ିଓ ଡିଟେଲରେ ଦେଖେଇବି। ସେଥିପାଇଁ ଗୋଟେ ଛୋଟ ବ୍ରେକ୍ଟେ। ଧନ୍ୟବାଦ ନମସ୍କାର। ଦେଖନ୍ତୁ ଭାଇ ଏଇ ଜାଗାରେ ବହୁତ ଭୟଙ୍କର ଜାଗା। ସେଇଠି ଦେଖନ୍ତୁ ସୁନସାନ ଜାଗା। ଆମେ ରାତି ଆଇଛୁ ସେଇଠି ଦେଖନ୍ତୁ। ସେଇଠି ଦେଖନ୍ତୁ ବସିଛନ୍ତି ଭୂତକୁ ମାନେ ସେ ସ୍ୱାମୀ ସ୍ତ୍ରୀ କାହିଁକିନା ନଷ୍ଟ ହୋଇଯାଇଥିଲେ ସେଥିପାଇଁ ସେଇ ଜାଗାରେ ବଇଛି। ଆସନ୍ତୁ ଆକୁ ଦେଖେଇବା ତାପରେ ମାନେ ଏଇ ଜାଗାଟା ମାନେ ଦେଖନ୍ତୁ ନଈ ଫଇ ହେଇନା କେତେ କ'ଣ ହେଇଛି ଏଇ ଜାଗାଟା। ମାନେ ଏଇଟା କ'ଣ ଏମିତି ଏ ଜାଗାଟା ମୁଁ ଜାଣିପାରୁନି। ମୋତେ ବି ଭୟ ଲାଗିଲା ନା ମୁଁ ଛାନିଆ ହେଇସାରିଲା ଭୟରେ ମୁଁ କ'ଣ କରିବି ନିଜେ ବି ଜାଣିପାରୁନି। ମାନେ ଭୂତ ବେ ମାନେ ସେ ଜାଗାରେ ଅଛି ଦେଖନ୍ତୁ। ଆସନ୍ତୁ ଭୂତ ଇତିହାସ ଜାଗାରେ ଦେଖନ୍ତୁ ପାଣି ଅଛି ନା ମୁଁ କହିପାରିବି। ମାନେ ଦେଖନ୍ତୁ ପାଣି ଏବେ କମିଯାଇଛି। ସେ ଜାଗାଟା ଦେଖନ୍ତୁ ପୁରା ଭୟଙ୍କର। ଭୟଙ୍କର ଅଛି ଜାଗାଟା। ମାନେ ଏମିତି ଜାଗାରେ ତୁମେ ଫାର୍ଷ୍ଟ ଟାଇମ୍ ଯଦି ଆଇବ ମାନେ ଏଇ ଜାଗା ତୁମକୁ ଭୟ ଲାଗିବ। ଆମେ ସେକେଣ୍ଡ ଟାଇମ୍ ଆଇଛୁ ବୋଲି ଆମର ଟିକେ ମନ ବି ଦୁର୍ବଳ ନାହିଁ। ମାନେ ମନ ଦୁର୍ବଳ ନାହିଁ ସାହସ ଟିକେ ଅଛି ଆମ ଦେହରେ। ସେଥିପାଇଁ ଏଇ ଜାଗାଟାକୁ ଆପଣଙ୍କୁ ମାନଙ୍କୁ ଦେଖନ୍ତୁ ଯେଉଁ ଯେବେ ବି ତୁମେ ଏଇ ଜାଗାକୁ ଆସିପାରିବ ଆମକୁ କଣ୍ଟାକ୍ଟ କରିବ। ଲାଇକ୍ ଆମକୁ ମାନେ କମେଣ୍ଟରେ ଆମକୁ ଜଣାଇବ। ଆମେ ଏଠୁ ତୁମକୁ ଏଇ ଜାଗାର ରିଜନଟା ବତେଇ ଦେବୁ ଆପଣଙ୍କୁ। ଦେଖନ୍ତୁ ଏଇଟା ବହୁତ ଇଏ ଜାଗା। ମାନେ ଏଇ ଜାଗାରେ କ'ଣ କ'ଣ ଅଛି ବି ନିଜେ ବି ଜାଣିପାରୁନି। ଦେଖନ୍ତୁ ବହୁତ ସେ ଇଆଡ଼େ କପଡ଼ା ଲତା ସବୁ ଇଆଡ଼େ ପକା ହେଉଛି। ମାନେ ଦେଖନ୍ତୁ ସେଇଠି ଦେଖନ୍ତୁ ସେଇଠି ଦେଖନ୍ତୁ। ତୁମେ ଦେଖିପାରୁନ କ୍ୟାମେରା ଆମର ଭଲ ନାହିଁ। ଆମର ନାହିଁ ଏମିତି ମୋବାଇଲ କ୍ୟାମେରା। ଦେଖନ୍ତୁ ସେଇଠି ହିଁ ଭୂତ ଅଛି। ଦେଖନ୍ତୁ ଭଲସେ ସେଇଆଡ଼େ କ୍ୟାମେରାଟାକୁ ସେଇଠି ଦେଖନ୍ତୁ ପୁରା ସୁନସାନ ଜାଗା। ଦେଖନ୍ତୁ ନିରାପଦରେ ସେ କ'ଣ କ'ଣ ଖାଉଛି। ଦେଖନ୍ତୁ ମାନେ ତା ପାଖକୁ ଖଣ୍ଡେ ଯିବାଟା ହିଁ ଭଲ ନାହିଁ। ଆମେ ସେଥିପାଇଁ ଆମେ ସାଇକେଲ ନା ଆମେ ପଳେଇବୁ। ଆମେ କାହିଁକିନା ଆମେ ଭୂତ ଦେଖିବାର ଥିଲା ଆମେ ଭୂତ ଦେଖିପାରିଲୁ ନା। ଆମ କ୍ୟାମେରାରେ ବି ତୁମମାନଙ୍କୁ ଆମେ ଦେଖେଇଦେବୁ ହେଲା। ଦେଖେଇଦେବୁ ସେ ଜାଗାରେ କ'ଣ ଅଛି। ଆମେ ତ ଦେଖେଇ ସାରିଲା ପରେ ବି ଆମେ କହୁଛୁ ଜାଗାରେ ଦେଖନ୍ତୁ ସୁନସାନ ଜାଗାଟା ଦେଖନ୍ତୁ ବୁଲେଇ ଉପରେ ସିଏ ଯାଇଥିଲା। ଦେଖନ୍ତୁ ଏଇ ଜାଗାରେ ସେ ଥିଲା ହେଲା। ଆମର ଦେଖନ୍ତୁ ଗାଡ଼ି ମଟର ବି ଆଉଛି। ଆମେ ସେଥିପାଇଁ ଏଇ ଜାଗାରେ ଆମର ଥିଲା। ଏ ଦେଖନ୍ତୁ ସେଇ ଦେଖନ୍ତୁ କୁକୁର ରୂପରେ ଦେଖନ୍ତୁ ଭାଇ। ଦେଖନ୍ତୁ ତୁମେ ଯଦି ବିଶ୍ୱାସ କର ଦେଖନ୍ତୁ ଦେଖନ୍ତୁ ହେଲା କୁକୁର ରୂପରେ ହେଲା ଦେଖନ୍ତୁ ପୁରା ସିରିୟସ୍ ତୁମକୁ ଆମକୁ ଦେଖେଇଦେଲୁ। ତୁମେ ଆଉ କିଛି କହିବନି। ସେଇ ଜାଗାଟା ଦେଖନ୍ତୁ ଭୟଙ୍କର ଜାଗାଟା ପୁରା ହେଲା। ବହୁତ ଭୟଙ୍କର ଜାଗା। ଏଇଟା କୁକୁର ଉପରେ ଆମକୁ ଦେଖାଦେଲା ଏବେ। ମାନେ କ'ଣ କରିବୁ ସେ ସେଇଠି ଥିଲା ସେଇ ଜାଗାରେ ଥିଲା ପୁଣି ଏଇ ଜାଗାକୁ ଆଇଲା ଭାଇ ହେଲା। ଦେଖନ୍ତୁ ମାନେ ଏଇ ଜାଗାଟା ପୁରା ଭୟଙ୍କର ଜାଗା। ଦେଖନ୍ତୁ ସେଇ ଜାଗାରେ ଏଇ ସେୟାର କ୍ୟାମେରାଟା କରିଛ ଅଶ୍লীଳ ରୂପରେ ଆଇଛି ବୋଲେ ତୁ ଭାଗିଆ ଅଶ୍লীଳ ରୂପରେ ଆଇଛି ତୁ ଭାଗିଆ।
এই ଜାଗାଟା ଆମେ କହିବାକୁ ମାନେ ଆମେ ମୁଣ୍ଡ ଖରାପ ହେଇଛି ଆମେ ଏଇ ଜାଗାକୁ ଆଇନା ଆମକୁ ଏତେ ଭୟ ଲାଗୁଛି ମାନେ କହିବାକୁ ସେଇଆଡ଼େ ଭୂତ ବା ତୁ ଯା ବୁଝିପାରୁନି ଆମେ ପଳେଇବା କୁଆଡ଼େ ମାନେ ସେ ନୁକ ବାକ ବି ଯାଉଛି ମାନେ ସେ ଏତେ ମାନୁନି ତାକୁ ମାନେ ତାର ଅଶ୍ଳୀଳ ରୂପଟା ବି ଥରେ ଥରେ ଦେଖେଇ ଦେଉଛି ନାଇଁ ଏମିତି କ୍ରସ୍ କରିଦେଉଛି ମାନେ ବିଲେଇ ରୂପରେ କୁକୁର ରୂପରେ ନିଜେ ବି ଜାଣିବୁନି ମାନେ କ'ଣ କହିବ ଏଇ ଜାଗାରେ ଦେଖନ୍ତୁ ସେଇଟା ଆମର କହିବାକୁ ଗଲେ ଏଇଟା ଘର କେତେଟା ଅଛି ମାନେ ଅଲଗା ଘର ଏମିତି ମାନେ ବିଭିନ୍ନ ପ୍ରକାର ଘର ଅଛି ମାନେ ଟାଇଲ ଘର ଆଜବେଷ୍ଟ ଘର ସବୁ ଅଛି ଦେଖନ୍ତୁ ସିଏ ହେଲା ଆମର ଏଇ ଜାଗାଟା ହେଲା ମାନେ ବହୁତ ମଶାଣି ଖଞ୍ଜିବା ଜାଗା ଏଇଟା ସେ ମାନେ ଗେଟ୍ଟା କରିଥିଲେ ସେଇଟା କାହିଁକି ବହୁତ ଇଏ ପୁରୁଣା କାଳରୁ ବୋଲି ଭାଙ୍ଗି ଯାଇଛି ସେ ଗେଟ୍ଟା ମାନେ ବହୁତ ମୋତେ ବି ଏମିତି ମାନେ ଭୟ ଲାଗୁଛି ମୁଁ ନାଇଁ ତୁ ମିଛ କହିନି ଭାଇ ମୋ ସହ ତାମ୍ପରେଜ ହେଲାଣି ମୁଁ କାହିଁ ମିଛ କହିବି ମୁଁ ତୁମକୁ ଖାଲି ଭିଡ଼ିଓ ଦେଖିବା ମିଳିଲି ଗୋଟେ ସାହସରେ ମୁଁ ଆଇଛି ଭାରି ଦେଖନ୍ତୁ ସେଇ ଜାଗାରେ ଦେଖନ୍ତୁ ଏରା ସବୁ ମାନେ ତା ଇଏରେ ସେ ଆଗକୁ ନାଇଁ ଯିବା କାହିଁକିନା ମୋତେ ବହୁତ ଭୟଙ୍କର ଦେଖନ୍ତୁ ଆମ ଗାଡ଼ି ଯାଉଛି ତାକୁ ମାନେ କ'ଣ ମାନେ ଅଟକାଇ ପାରୁଛି ନାହିଁ ଆମେ ଦେଖିବା ଦେଖନ୍ତୁ ଆମେ ଟିକେ ସାଇଡ଼୍ ହେଇଯିବା